ଜଣେ ଫ୍ୟାନ୍ କହିଲେ ଯେ ମୁଁ ଇଂଲିଶ ଚୋବେଇକି ଲୋକଙ୍କୁ ଜଣେଇଲି ଯେ ମୋତେ କୋଭିଡ଼ ହେଇଛି, ତେଣୁ ବିପିନ କୁମାରଙ୍କର ସଜେସନରେ ମୁଁ ଓଡ଼ିଆରେ କହୁଛି ଯେ ମୋତେ କୋଭିଡ଼ ହେଇଛି। ଆଉ ଯେଉଁମାନେ ଗତ 10 ଦିନ ଭିତରେ ମୋ ସାଙ୍ଗରେ ଦେଖା କରିଛନ୍ତି କି ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଦୟାକରି କେୟାର ନେବେ, ଆଉ ଯଦି କୌଣସି ସିମ୍ପଟମ୍ସ ଦିଶୁଛି ନିଜକୁ ଚେକ୍ କରେଇବେ। ଥ୍ୟାଙ୍କ ୟୁ ବିପିନ କୁମାର। ତ ଦର୍ଶବନ୍ଧୁ, ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ହୋଇଛି କୋଭିଡ଼ ପଜିଟିଭ୍, ବା ହୋଇଛନ୍ତି କରୋନାରେ ଆକ୍ରାନ୍ତ। ତେବେ ଏହା ଆପଣମାନେ ନିଶ୍ଚିନ୍ତରେ ଜାଣିଥିବେ। ତେବେ ସେ ନିଜ ସୋସିଆଲ ଆକାଉଣ୍ଟରେ ଇଂଲିଶ ଭାଷାରେ ଜଣାଇଥିବାରୁ ଫ୍ୟାନ୍ମାନେ କମେଣ୍ଟ କରିବାରୁ ପୁଣି ଥରେ ସେ ଓଡ଼ିଆ ଭାଷାରେ ଜଣାଇଛନ୍ତି ଏବଂ କହିଛନ୍ତି, ମୋ ସହିତ ଯିଏ ବି ହେଉନା କାହିଁକି 10 ଦିନ ମଧ୍ୟରେ ଯଦି ମିଳାମିଶା କରିଛନ୍ତି ଶୀଘ୍ର ଯାଇ କୋଭିଡ଼ ପରୀକ୍ଷା କରିନିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ଦର୍ଶନ୍ତୁ, ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ, ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ।